যেତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଲା ଆପଣ ମାନେ ତ ସରकारକୁ ବାହା ବାହା କରୁଥିଲେ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଗଲା ଆପଣ ଫୁଲମାଳ ପକେଇଲେ ଏବେ ସରକାର ବଦଳିଗଲା ଆପଣଙ୍କ ସ୍ୱର ବି ବଦଳିଗଲା ଆପଣ କେବେ ଦେଖିଛନ୍ତି ମୁଁ କାହାକୁ ଫୁଲମାଳ ପକେଇବା ଆପଣ ଦେଖିଛନ୍ତି ମୁଁ ମନ୍ଦିର ପରିକ୍ରମା କେବେ ଯାଇଛି ରଜାଙ୍କ ପାଖ ମୁଁ କହିଲି ଆପଣ ଗଜପତି ମହାରାଜ ହେଇ ଆପଣ କ'ଣ ଗୋଟେ ବୁଲୁଛନ୍ତି ଗୁଆସ୍ତା ବେଳେ ତାଙ୍କ ସାଙ୍ଗେ ବୁଲୁଛନ୍ତି ଆରେ ଗଜପତି ଆପଣଙ୍କ ପାଖକୁ ସମସ୍ତେ ଆସିବେ ଆପଣ କ'ଣ ନେଇ ମନ୍ତ୍ରୀମାନଙ୍କୁ ବୁଲିକି ଦେଖାଉଛନ୍ତି ସେତେବେଳେ କହିଥିଲି ଏଇଟାକୁ ଗଜପତିକି ମୁଁ କେବେ ଯାଇନି ମୁଁ ସବୁବେଳେ କହିଛି ମଠ ମନ୍ଦିର ସୁରକ୍ଷିତ ରହିଲେ ମନ୍ଦିର ସୁରକ୍ଷିତ ରହିବ ମଠ ସାଙ୍ଗେ ମନ୍ଦିର ବିରାଟ ଏରିଆ ନା ଭାଙ୍ଗି ଭାଙ୍ଗି ଚୁରଚାର ନଷ୍ଟ କରିଦେଲେ ସବୁ ମାନେ କୌଣସି ଭାଷାର ନାହିଁ ମୁଁ ସରକାର କଥା କହୁନି ସେ ନବୀନ ସରକାର ହୁଅନ୍ତୁ କି ଆମର ମୋହନ ମାଝୀ ସରକାର ହୁଅନ୍ତୁ କି ଯିଏ ହୁଅନ୍ତୁ କିନ୍ତୁ ଏ ଜିନିଷ ନଷ୍ଟ ହେଇଗଲା ନବୀନ ବାବୁ ମୁଁ ସବୁ ଜାଣୁଥିଲେ କିଛି ଜାଣିଲି ନବୀନ ବାବୁ ଭିତର କଥା କିଛି ଜାଣନ୍ତି ନାହିଁ ତାଙ୍କୁ ଯିଏ ଯାହା ବୁଝେଇଲେ ସେ ବୁଝିଲେ ଆପଣ ସେ ପାଣ୍ଡିଆନ ହଉ କି ବବି ହଉ ଯିଏ ହୁଅନ୍ତୁ ସେ ତାଙ୍କୁ ଯିଏ ଯାହା ବୁଝେଇଲା ସେ ତା ବୁଝିଲେ କିନ୍ତୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ କୁହନ୍ତି କି ଜଗନ୍ନାଥଙ୍କୁ ବହୁତ ଭଲ ପାଏ ଏଟା ମୋର ଡ୍ରିମ୍ ପ୍ରୋଜେକ୍ଟ ସେ ବହୁତ ଭଲ ପାଆନ୍ତି ସବୁ କହନ୍ତି ତାଙ୍କୁ ତ ମେନ୍ ପଏଣ୍ଟଟା ମେନ୍ ଜିନିଷଟା ବୁଝେଇ ସେ ବୁଝିବେ ତାକୁ କ'ଣ ସେ ତ କିଛି ଜାଣନ୍ତି ନାହିଁ ନା ସେ ବାହାର କଥା ଆଜି ନବୀନ ପଟ୍ଟନାୟକ ସରକାର ପଡ଼ିଯିବ ବୋଲି କିଏ ଜାଣିନଥିଲେ ଆଜି ସତ କଥା କହୁଛୁ ସମସ୍ତେ ଭାବୁଥିଲେ ନବୀନ ବାବୁ ସରକାର ପୁଣି ତ ଆସିବ କିନ୍ତୁ ଆପଣ ଆକଳନ କରିଥିଲେ ନା ମୁଁ ଆକଳନ କରିଥିଲି ଏଥର ନିଶ୍ଚିନ୍ତ ଲୋକ ପରିବର୍ତ୍ତନ ଚାହିଁବେ ମୁଁ ଏଇଟା ଶହେ ଜାଣିଥିଲି ଯେଟା ଅତି ଅହଙ୍କାର ହେଇଯାଏ ସେ ସ୍ୱୟଂ ଭଗବାନ ବୋଲି ଭାରି ପଡ଼ନ୍ତି ସେମିତି ଅତିରିକ୍ତ ହେଇଗଲା ନଷ୍ଟଭଷ୍ଟ ହେଲା କାହାକୁ କିଏ ମାନିଲି ନାହିଁ ଧର ମୁଁ ଗୋଟେ ଉପଦେଶ ଦେଲି ଜଗନ୍ନାଥଙ୍କର ମୁଖ୍ୟ ସେବାୟତ ହିସାବରେ ଆମ ଉପଦେଶଟାକୁ ସେ ଏକାନେ ହେବା ଦେଖି ସେକେଣ୍ଡ କାଢ଼ିଲେ ଏଇ ଯେଉଁ ମନ୍ଦିର ପ୍ରକଳ୍ପ ଜିନିଷ ନଷ୍ଟ କରା ନଷ୍ଟ କରି ମୁଁ ସବୁ ନାହିଁ କରେ ମୁଁ ଦେଖିକି ଯାଇ କରନ୍ତୁ ଯେତିକି ଦରକାର ମନ ଇଚ୍ଛା ଭାଙ୍ଗିଲେ ମନ ଇଚ୍ଛା କଲେ ନଷ୍ଟ କଲେ ମନ ଇଚ୍ଛା ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କଲେ କିନ୍ତୁ ଜଗନ୍ନାଥ ବାବୁ ମନ୍ଦିରରେ ଫାଟ ହେଲା ମେଘନାଥ ପାଚେରୀରେ ଫାଟ କି ସେଥିପାଇଁ ଏକ୍ସପର୍ଟ ଟିମ୍ ରହିଛନ୍ତି ଏଏସ୍ଆଇ ଟିମ୍ ରହିଛନ୍ତି ଆପଣ ହେଉଛନ୍ତି ପ୍ରଭୁଙ୍କର ଶ୍ରୀଅଙ୍ଗ ସେବକ ଆପଣ କ'ଣ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱ ବି ଆପଣ ନେଇଛନ୍ତି ନିଶ୍ଚିତ ମୁଁ କହିଥିଲି ଆପଣ ରତ୍ନଭଣ୍ଡାର ତ ମୁଁ ସବୁବେଳେ କହେ ଦେଖିଥିଲି ଟିଭିରେ ମୁଁ ସବୁବେଳେ କହେ ରତ୍ନଭଣ୍ଡାର ଭିତରେ ପାଣି ପଡ଼ୁଛି ରତ୍ନଭଣ୍ଡାର ଅସୁରକ୍ଷିତ ଅଛି ତା ଭିତରେ ପାଣି ସବୁବେଳେ ବର୍ଷା ହେଲେ ପାଣି ପଡ଼ୁଛି ଦେଖନ୍ତୁ ଚାରିଦୁଆର ଖୋଲନ୍ତୁ ସବୁ ତ କହିଥିଲି ଯେଉଁ ଜିନିଷ କହିଥିଲି ସେ ଜିନିଷ ଚାଲିଛି ଏବେ ତ ଖୋଲା ସରିଲାଣି ରତ୍ନ ଅଳଙ୍କାର ସୁରକ୍ଷିତ ଅଛି ନା ନାହିଁ କାରଣ ସୁରକ୍ଷିତ ଥାଇପାରେ ଅତିକି ମଣିତି ଗଣିତି ହେଇନି ଯେଟା ସବୁ କାମ ସରିଯିବ ସେତେବେଳେ ଦେଖିବେ କେଉଁ ଜିନିଷ ଅଛି କାହିଁକି ଜଗନ୍ନାଥଙ୍କର ରଘୁନାଥ ବେଶ ହେଇଥିଲା ଜଗନ୍ନାଥ କୁଇଣ୍ଟାଲ ସୁନା ପିନ୍ଧିଥିଲେ ଭଗବାନ ପିନ୍ଧିଥିଲେ ରଘୁନାଥ ବେଶ ହେଇଥିଲା ଆମେ ସବୁ ଜାଣି ଶୁଣିଛୁ ନ ଦେଖିଲେ ଶୁଣିଛୁ ଆମେ ସେ ଜିନିଷ ଅଛି କି ନାହିଁ ଏ ମଣିତି ଗଣିତି ସେ ଜଣାପଡ଼ିଯିବ କିନ୍ତୁ ଜଗନ୍ନାଥ ବାବୁ ରତ୍ନଭଣ୍ଡାରକୁ ନେଇକି ଆପଣ କହିଲେ ଏବଂ 40 ବର୍ଷ ପରେ ଯେତେବେଳେ ରତ୍ନଭଣ୍ଡାର ଖୋଲା ହେଲା ଏ ଯେଉଁ ଗତ 40 ବର୍ଷ ଧରି ମହାପ୍ରଭୁଙ୍କୁ ସୁନା ଅଳଙ୍କାର ଦାନ ରୂପେ ଦେଇଛନ୍ତି ଭକ୍ତମାନେ ସେ ସୁନା ଅଳଙ୍କାର ସୁରକ୍ଷିତ ଅଛି ତ ସେଇ କଥା ମୁଁ କହୁଛି କେତେ ଲୋକ ଦାନ କରୁଛନ୍ତି କେତେ ଲୋକ କ'ଣ କରୁଛନ୍ତି ଏଇ ରୂପା ଏଇଟା ଏମାର ମଠରୁ ଭାଇଲା ସେ ତ ମନ୍ଦିର ଜିନିଷ ଜଗନ୍ନାଥ ମନ୍ଦିର ଜିନିଷ ସେ ତାକୁ ମନ୍ଦିରକୁ ଆସାଯାଉ ଏବଂ ମୋ କହିବା କଥା ଜଗନ୍ନାଥ ଯେଉଁ ସୁନାବେଶ ହେଉଛନ୍ତି ଜଗନ୍ନାଥ ଯେଉଁ ରଥ ଉପରେ ସୁନାବେଶ ହେଉଛନ୍ତି ଏବଂ ମନ୍ଦିର ଭିତରେ ସୁନାବେଶ ହେଉଛନ୍ତି ଯାନି ଯାତ୍ରାରେ ବହୁ ସୁନାବେଶ ହୁଅନ୍ତି ମୋ କହିବା କଥା ନୂଆ ସେଟ୍ ଜଗନ୍ନାଥ କରାଯାଉ ମୁଁ ମୋହନ ମାଝୀ ସରକାରଙ୍କୁ କହିଥିଲି ଯେ ଆପଣ ତ ଆସିବ ନୂଆ ସେଟ୍ ପ୍ରଭୁଙ୍କର କରିବେ ଜଗନ୍ନାଥ ଆମ ଠାକୁର ପିନ୍ଧିବେ ପଦ୍ମନାଭ ଟେମ୍ବୁଲ ଠାକୁର ପିନ୍ଧୁଛନ୍ତି ତିରୁପତି ନାରାୟଣ ଠାକୁର ସମସ୍ତେ ପିନ୍ଧୁଛନ୍ତି ଆମ କାହିଁ ନ ପିନ୍ଧି ପାବୁ ସେଇ ଯୋଡ଼େ ତିନିଟା ମାଳିରେ ତାଙ୍କ ଯାନି ଯାତ୍ରା ହେଇଯାଉ ସୁନାବେଶ ବୋଲିକା 100 ଫୁଲମାଳକୁ 3-4ଟା ମାଳି ପିନ୍ଧୁଛନ୍ତି ଆଉ କିଛି ନାହିଁ ଜଗନ୍ନାଥ ବାବୁ ରତ୍ନଭଣ୍ଡାର କଥା କହୁ ଆପଣଙ୍କର ଯେତେବେଳେ ଆମେ ସବୁବେଳେ ଦେଖିଥାଉ ଆପଣଙ୍କର ବି ବହୁତ ଗୁଡ଼ିଏ ସୁନା ଅଳଙ୍କାର ଥାଏ ଆପଣଙ୍କ ରତ୍ନଭଣ୍ଡାରରେ କେତେ ସୁନା ଅଳଙ୍କାର ରହିଛି ଯେତିକି ଆମେ ଦେଖୁଛୁ ସେତିକି ନା ତାଠୁ ଆସିବା ସେତିକି ସେଇ ଯାନି ଯାତ୍ରାରେ ପିନ୍ଧୁଥିଲୁ ଜଗନ୍ନାଥ ଆମ ଭାଇ ସେଇଟା ସୁନ୍ଦର ଲାଗୁଥିଲା ପିନ୍ଧେ ଆଉ ସେ ଜିନିଷ ଏବେ ନାହିଁ ଆଉ ଯେତିକି ଅଛି ସେତିକି ଆଉ କ'ଣ ବେଶୀ ଗୋଟେ ଆସିବ କ'ଣ ନାହିଁ କିନ୍ତୁ ଜଗନ୍ନାଥ ବାବୁ ଲୋକଙ୍କର ଧାରଣା ଏମିତି ହୁଏ କି ଶ୍ରୀମନ୍ଦିରର ଯେଉଁ ସୁନା ଅଳଙ୍କାର ରହିଛି ସେ ସେବାୟତଙ୍କ ପାଖକୁ ଚାଲି ଆସେ ବୋଲି ନା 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 ସେସବୁ ତାର ଯେଉଁ ଗଣତି ଅଛି ସ୍ୱତନ୍ତ୍ର ତା ଜିନିଷ ତା ତା ସେବାୟତ ଅଲଗା ତା ସେବାୟତ ଅଲଗା ଜଗନ୍ନାଥଙ୍କର ମନ୍ଦିର ଯେଉଁ ଅଛନ୍ତି ପ୍ରଶାସକ ତା ପାଇଁ ସେଥିପାଇଁ ସେ ଗଣତି ରଖନ୍ତି ମୁଖ୍ୟତଃ ଗଣତି ମନ୍ତ୍ରୀ ବାହାରିବ ପୁଣି ଗଣତି ମନ୍ତ୍ରୀ ଭିତରେ ପଶିବ ଯେତିକି ଜଗନ୍ନାଥଙ୍କ କାମରେ ଲାଗେ ସେଇଟା ସେବାୟତ କିଛି ତାଙ୍କ ନାହିଁ ତାର କିଛି